ବିଜେଡି ଅମଳରେ ବାସ୍ତବରେ ନୁହେଁ, କେବଳ ପ୍ରଚାରରେ ହେଉଥିଲା ବିକାଶ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ବଡ଼ ଖୁଲାସା ହୋଇଛି। କେବଳ ପିଡିଏ ସେଣ୍ଟରରେ ନିଜ ପ୍ରଚାରରେ ନବୀନ ଉଡାଇଥିଲେ କୋଟିଏରୁ ଟଙ୍କା ଅଧିକା। କେନ୍ଦ୍ର ସରକାର ଚାଉଳ ମାଗଣା କରିଦେବା ପରେ ବିଜେଡିକୁ ଘାରିଥିଲା ଭୋଟ ବ୍ୟାଙ୍କ ଡର। ତେଣୁ ନିଜ ପ୍ରଚାର ପାଇଁ ପିଡିଏ ସେଣ୍ଟରରେ ନିଜ ଫଟୋ ଲଗାଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗରିବ କଲ୍ୟାଣ ନାଁରେ ନବୀନଙ୍କ ପ୍ରଚାରର ପୋଲ ଖୋଲିଛି ଆର୍ଟିଆଇ ତଥ୍ୟ। ଗରିବ କଲ୍ୟାଣ ନାଁରେ ନିଜ ପ୍ରଚାର ପାଇଁ ରାଜ୍ୟ ରାଜକୋଷରୁ ନବୀନ ଉଡାଇଛନ୍ତି 1 କୋଟିରୁ ଅଧିକ ଟଙ୍କା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଦୀପ୍ତ ମହାପାତ୍ର। ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଇଏ ଯେଉଁ ସାଂଘାତିକ ତଥ୍ୟ ବର୍ତ୍ତମାନ ଆର୍ଟିଆଇରୁ ଆସିଛି ଯେ ବିଜେଡି ଅମଳରେ କେତେ ଟଙ୍କା ପ୍ରକୃତରେ ପିଡିଏସ୍ ଚାଉଳରେ ଖର୍ଚ୍ଚ କରାଯାଇଥିଲା, ଅର୍ଥାତ୍ ନବୀନ ବାବୁଙ୍କର ଫଟୋ ଲଗାଇ କିଭଳି ଭାବରେ ରାଜ୍ୟ ରାଜକୋଷରୁ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା, ବର୍ତ୍ତମାନ ଆର୍ଟିଆଇ ଏହାର ତଥ୍ୟ ଖୋଲିଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଇଏ ବଡ଼ ଖୁଲାସା ହୋଇଛି। କେବଳ ପିଡିଏସ୍ ସେଣ୍ଟରରେ ନିଜ ପ୍ରଚାରରେ ନବୀନ କୋଟିଏରୁ ଅଧିକ ଟଙ୍କା ଉଡ଼ାଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କେନ୍ଦ୍ର ସରକାର ଚାଉଳ ମାଗଣା କରିଦେବା ପରେ ବିଜେଡିକୁ ଭୋଟ ବ୍ୟାଙ୍କର ଡର ଘାରିଥିଲା, ତେଣୁ ନିଜ ପ୍ରଚାର ପାଇଁ ପିଡିଏସ୍ ସେଣ୍ଟରରେ ନିଜ ଫଟୋ ଲଗାଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗରିବ କଲ୍ୟାଣ ନାଁରେ ନବୀନଙ୍କ ପ୍ରଚାର ପୋଲ ଖୋଲିଛି ଆର୍ଟିଆଇ ତଥ୍ୟ। ତେବେ ଗରିବ କଲ୍ୟାଣ ନାଁରେ ନିଜ ପ୍ରଚାର ପାଇଁ ରାଜ୍ୟ ରାଜକୋଷରୁ ନବୀନ ଉଡ଼ାଇଛନ୍ତି 1 କୋଟିରୁ ଅଧିକ ଟଙ୍କା। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର, ଫୋନ୍ ଲାଇନ୍ରେ ରହିଛନ୍ତି। ପ୍ରଦୀପ୍ତ, ଆର୍ଟିଆଇରୁ ଯେଉଁ ସାଂଘାତିକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ରାଜ୍ୟ ରାଜକୋଷରୁ 1 କୋଟିରୁ ବି ଅଧିକ ଟଙ୍କା ଖର୍ଚ୍ଚ ହୋଇଛି କେବଳ ଫଟୋ ଲଗାଇବା ପାଇଁ ପିଡିଏସ୍ ସେଣ୍ଟରରେ, ଭାବରେ ମନ୍ଦାକିନୀ ଆପଣ ଯେଉଁ କଥା କହିଲେ, ଏଇ ଯେଉଁ ତଥ୍ୟ ଆର୍ଟିଆଇ ମାଧ୍ୟମରେ ସାମ୍ନାକୁ ଆସିଛି ଏହା ନିଶ୍ଚିତ ଭାବରେ ଗୋଟିଏ ଉଦ୍ବେଗଜନକ ତଥ୍ୟ। ଯେ ଯେଉଁ ସମୟରେ ଆପଣ ଜାଣିଥିବେ ଯେ ପୂର୍ବ ସରକାର ସମୟରେ ଅନେକ ଯୋଗ୍ୟ ହିତାଧିକାରୀ ରାସନ ପାଇବାରୁ ବା ଯେଉଁ ଚାଉଳ ପାଇବାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କୁ ପୂର୍ବ ସରକାର ସମୟରେ ଦଳୀୟ ରାଜନୀତି କରିକି ସେମାନଙ୍କୁ ସାମିଲ କରାଯାଉନଥିଲା, ଏମିତି ବି ଅଭିଯୋଗ ଆସୁଥିଲା। କିନ୍ତୁ ସେଇ ସମୟରେ ଆପଣ ଯଦି ଦେଖିବେ ଯୋଉ 30ଟି ଜିଲ୍ଲାରେ ଯୋଉ ରାସନ ଦୋକାନରେ ବା ଯୋଉ ଆପଣ କହିପାରିବେ ସାଧାରଣ ବିତରଣ କେନ୍ଦ୍ର ମାନଙ୍କରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଫଟୋ ଲାଗିଥିବା ଯୋଉ ବ୍ୟାନର ଏବଂ ହୋର୍ଡିଂ ଲଗେଇବା କ୍ଷେତ୍ରରେ ସେ ସମୟରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି କେବଳ ସେଇଥିରେ। ଅର୍ଥାତ୍ କେବଳ ନିଜର ପ୍ରଚାର ପାଇଁ ବିଜେଡି ସେ ସମୟରେ ସରକାରୀ ଅର୍ଥକୁ ଏହିପରି ଭାବେ ଅପବ୍ୟବହାର କରିଛି, ଯାହାର ତଥ୍ୟ ବର୍ତ୍ତମାନ ସୂଚନା ଅଧିକାର ଆଇନ ବଳରେ ସାମ୍ନାକୁ ଆସିଛି। ଏବଂ ଏହି ତଥ୍ୟ ଆସିବା ପରେ ନିଶ୍ଚିତ ଭାବରେ ପୂର୍ବ ସରକାର କିପରି ଭାବେ ଯୋଜନା ଲୋକଙ୍କୁ ପହଞ୍ଚାଇବା ଜାଗାରେ ଯୋଜନା ନାଁରେ ନିଜ ଦଳର ପ୍ରଚାର କରାଯାଉଥିଲା ତାହା ତାର ପୋଲ ଖୋଲିଛି। ଏବଂ ଏହି ତଥ୍ୟକୁ ନେଇକି ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପୂର୍ବ ସରକାର ସମୟରେ କିପରି ଭାବେ ଏହିଭଳି ରାସନ ଦୋକାନରେ ଏମିତି ହୋର୍ଡିଂ ବ୍ୟାନର ଲାଗୁଥିଲା, ତାହା ନୁହେଁ। ଆପଣ ଦେଖିଥିବେ ସେ ସମୟରେ କିପରି ଭାବେ ଯୋଉ ଯୋଜନା ଗୁଡିକ ଲୋକଙ୍କୁ ଠିକସେ ମିଳୁନାହିଁ, କିନ୍ତୁ ସେଇ ଯୋଜନାର ପ୍ରଚାର ନାଁରେ ନିଜର ଆତ୍ମପ୍ରଚାରରେ ଲାଗିଥିଲା ବିଜେଡି। ଆପଣ ଦେଖିଥିବେ ସେ ସମୟରେ ଅନେକ ଏମିତି ଉଦାହରଣ ରହିଛି ମନ୍ଦାକିନୀ। ନିହାତି ଭାବରେ ପ୍ରଦୀପ୍ତ, ଯେମିତି ଆପଣ ଆଲୋଚନା କରୁଛନ୍ତି ଅନେକ ଗୁଡ଼ିଏ ଉଦାହରଣ ମଧ୍ୟ ସାମ୍ନାରେ ରହିଛି, କିନ୍ତୁ ଏ ବଡ଼ ଖୁଲାସା ହୋଇଛି ଆର୍ଟିଆଇ ତଥ୍ୟରୁ ବର୍ତ୍ତମାନ ଯେହେତୁ ସାମ୍ନାକୁ ଆସିଛି। ଗୋଟିଏ ପଟେ ଲୋକମାନେ ଯେଉଁମାନେ ହିତାଧିକାରୀମାନେ ରହିଥିଲେ, ଅନେକ ହିତାଧିକାରୀ ପିଡିଏସ୍ ଚାଉଳରୁ ବଞ୍ଚିତ ହୋଇଥିବା ବେଳେ, ପିଡିଏସ୍ ଚାଉଳ ପାଉନଥିବା ବେଳେ ଇଏ ପ୍ରଚାର ସରକାର, ସର୍ବସ୍ୱ ସରକାର କେବଳ ନିଜ ପ୍ରଚାରରେ ହିଁ ପିଡିଏସ୍ ସେଣ୍ଟରରେ କେବଳ ଫଟୋ ଲଗାଇବା ପାଇଁ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଆପଣ ନଜର ରଖିଥାନ୍ତୁ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ବର୍ତ୍ତମାନ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ସେହି ସମୟରେ ପିଡିଏସ୍ ସେଣ୍ଟରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଲଗାଇବା ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି 1 କୋଟିରୁ ଅଧିକ ଟଙ୍କା। କଟକରେ ସର୍ବାଧିକ 6,88,200 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବାଲେଶ୍ୱରରେ 6,76,800 ଟଙ୍କା ଖର୍ଚ୍ଚ କରିଥିଲେ ନବୀନ। ସେହିପରି ଗଞ୍ଜାମରେ 6,50,400 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଯାଜପୁରରେ 5,60,400 ଟଙ୍କା ଖର୍ଚ୍ଚ ହୋଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।